ଚଳିତ ବର୍ଷ ମହାନଦୀରେ ମହାବନ୍ୟା ଆସିବା ପରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ ଭାଇ। ଯଦି ଆମେ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳ କଥା କହିବା, ତେବେ ଚଳିତ ବର୍ଷ ମହାନଦୀ ଯଦି ଆମେ କହିବା, ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଅନ୍ୟପଟେ ଯଦି ଆମେ କହିବା ସରକାରୀ ସ୍ତରରେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଯେଉଁ ବିଭାଗୀୟ କୃଷି ବିଭାଗୀୟ ଅଫିସର ଅଛନ୍ତି, ସେମାନେ ପ୍ରତ୍ୟେକ ଚାଷୀର ପ୍ରତ୍ୟେକ ଗାଁକୁ ଯାଇ ଆକଳନ କଲା ପରେ ମଧ୍ୟ ଏବେ ବି ଫସଲ ନଷ୍ଟ ହୋଇଥିବା ବୀମା ଏପର୍ଯ୍ୟନ୍ତ ଚାଷୀ ପାଖରେ ପହଞ୍ଚି ପାରିନାହିଁ। ଅନ୍ୟପଟେ ସରକାର ଏବେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେବା ପରେ ଏବେ ଚାଷୀ ରାଜରାସ୍ତାରେ, ତ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆମ ପାଖରେ ବର୍ତ୍ତମାନ କଟକ ଜିଲ୍ଲା ବାଙ୍କୀ ଧଅଁସୁରୁ ପଞ୍ଚାୟତର ଶତାଧିକ ଚାଷୀ ବର୍ତ୍ତମାନ ମଣ୍ଡିକି ବର୍ଜନ କରି ରାସ୍ତାରେ ବସିଛନ୍ତି। ତ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କାହିଁ ଆଜି ବସିଛନ୍ତି? ଆଜ୍ଞା, ଆଜି ଆମେ ଏଠାରେ ଏକତ୍ରିତ ହୋଇ ବସିଛୁ ଯେ ମଣ୍ଡି ପ୍ରତ୍ୟାଖ୍ୟାନ ପାଇଁ। ମଣ୍ଡିକି ଯେଉଁ ଟୋକନ ଆମକୁ ଦେଉଥିଲେ ଆମେ ଗ୍ରହଣ କରିନାହୁଁ ଏବଂ ମଣ୍ଡି ପ୍ରତ୍ୟାଖ୍ୟାନ କରିବୁ। ଏବଂ ବୀମା ଯେଉଁ କରିଛୁ, ଚାଷୀମାନେ ଭାଇମାନେ ବୀମା କରିଛନ୍ତି, ତାଙ୍କର ବୀମା ଯେଉଁ ଚାଷୀଙ୍କର ଫସଲର କ୍ଷୟକ୍ଷତି ସରକାର ଦିଅନ୍ତୁ, ଏବଂ ସେଥିପାଇଁ ଆମେ ଆଜି ଏଠାରେ ଏକତ୍ରିତ ହୋଇ ବସିଛୁ। ଗୋଟେ ପଟେ ସରକାର ବର୍ତ୍ତମାନ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି, ଚାଷୀମାନେ ମଣ୍ଡିରେ ଧାନ ଖରିଫ ବିକ୍ରୟ କରିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ରାସ୍ତାରେ, ତ ମୁଖ୍ୟ ଉଦ୍ଦେଶ୍ୟ ବସିବାର କାରଣ କ'ଣ? ଯେଉଁ ଜାଗାରେ ଧାନ ଅଛି ସେମାନେ ସେଇ ଜାଗାରେ ମଣ୍ଡି ଖୋଲା ହେଉ ଏବଂ ଚାଷୀମାନେ ଧାନ ଦିଅନ୍ତୁ। ଯେଉଁ ଜାଗାରେ ନଈ ସମ୍ପୂର୍ଣ୍ଣ ଧୋଇଯାଇଛି, ଧାନ ନାହିଁ, ସେ ଜାଗାରେ ମଣ୍ଡି ଖୋଲି କିଛି ଲାଭ ନାହିଁ। ତ ବୀମା ରାଶି ସରକାର ଚାଷୀମାନଙ୍କୁ ସୁବିଧାରେ ଯୋଗାଇ ଦେଲେ ସିଏ ଉପକୃତ ହେବେ, ଆଉ ଅନ୍ୟ କିଛି ଅସୁବିଧା ନାହିଁ। ତ ଆମେ ସେଥିପାଇଁ ଆଜି ଦାବି କରି ଏଠାରେ ବସିଛୁ ମଣ୍ଡି ପ୍ରତ୍ୟାଖ୍ୟାନ କରିବା ପାଇଁ। ଏହା ପୂର୍ବରୁ ବନ୍ୟା ବର୍ତ୍ତମାନ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ, ଆପଣମାନେ ବିଭାଗୀୟ ତରଫରୁ କୌଣସି ଅଫିସର ଆପଣଙ୍କ ଏରିଆକୁ ଆସିଥିଲେ? ଏଗ୍ରିକଲଚର ବିଭାଗୀୟ ଆସିଥିଲେ, ସେମାନେ ତାଙ୍କର ବନ୍ୟା କେତେ ଯାଇଛି କ'ଣ ହେଇଛି ସବୁ ଦେଖିକି ସେମାନେ ଦେଇଛନ୍ତି। ଏବଂ ତା'ପରେ ପରେ ଆମର ଯେଉଁ କ୍ରପ୍ କଟିଂ ଯେଉଁ ସୁବିଧା ଅଛି, ସେ କ୍ରପ୍ କଟିଂ ବାଲା ଆସିଥିଲେ, ତାଙ୍କର ଯେଉଁ ପ୍ଲଟ୍ ଗୁଡ଼ିକ ପଡ଼ିଥିଲା କ୍ରପ୍ କଟିଂରେ ସେମାନେ ଇନକ୍ୱାରୀ କରିବୁ, ସେମାନେ ଇନକ୍ୱାରୀ କରିକି ନେଇକି ଯାଇଛନ୍ତି। ତେଣୁ ସେମାନେ ସେ ରିପୋର୍ଟ ଦେବା ଦାୟିତ୍ୱ ତାଙ୍କର। ଏପର୍ଯ୍ୟନ୍ତ ମିଳିନି, କେମିତି ଦେଖୁଛନ୍ତି? ଏବେ ଇନ୍ସୁରାନ୍ସ ପଇସା ଏବେ ମିଳେ ନାହିଁ, ଲେଟ୍ରେ ମିଳେ, କିନ୍ତୁ ଏବେ କ୍ରପ୍ କଟିଂର ରିପୋର୍ଟଟା ଯାଏ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍କି ଯିବ ସେ ଅଫିସରୁ ଇନ୍ସୁରାନ୍ସ ଅଫିସ୍ ଯାଇ ସେଇଟା ଯେତେବେଳେ ମିଳିବା କଥା ସେତେବେଳେ ମିଳିଲେ ଚାଷୀ ଉପକୃତ ହେବେ। ତ ସାର୍ କ'ଣ କହିବେ? ସାର୍ କ'ଣ କହିବେ ବର୍ତ୍ତମାନ କାହିଁ ବସିଛନ୍ତି? ଆମର ଢଅଁସର ପଞ୍ଚାୟତର ମୋର ଏ ବର୍ଷ ଧାନ କିଛି ନାହିଁ, ତଳ ପଟଟା ଯାଇଛି ନଦୀରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କିଛି ନାହିଁ ସେଥିରେ, ଉପରପଟ ମରୁଡ଼ିରେ ବି ଯାଇଛି। ତେଣୁ ଆମର ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହୋଇ ଆଜି ଆମେ ମଣ୍ଡି ଜାଗାରେ ବସିଛୁ ମଣ୍ଡି ବର୍ଜନ କରିବା ପାଇଁ। ଆମର ସରକାର ଦାବି ପୂରଣ କରନ୍ତୁ, ଏ ବର୍ଷ ଆମକୁ ବୀମା ଟଙ୍କା ମିଳୁ, ତାହେଲେ ଉପକୃତ ହେବୁ, ନଚେତ୍ ସମସ୍ତ ଚାଷୀ ରାସ୍ତା ରୋକ କରିବୁ ଏବଂ ଆମେ ଆନ୍ଦୋଳନ କରିବୁ। ତ କ'ଣ ଭାବୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ବୀମା ଲେଟ୍ ହେଉଛି? ବୀମା ଟଙ୍କା ଲେଟ୍ରେ ଆସେ, କିନ୍ତୁ ସରକାର ଏହାର ମାନେ ଆମର କ୍ରପ୍ କଟିଂ ଗଲା ପରେ ଆସିବ, କ୍ରପ୍ କଟିଂ ଅଫିସରମାନେ ନେଇଛନ୍ତି, ସେମାନେ ଦେଲା ପରେ ଯାହା ସେମାନେ ବିଚାର କରିବେ ଆଉ କ'ଣ। କିନ୍ତୁ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ। ତ ଏପଟେ ଟୋକନ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି ଚାଷୀ ଦେବା ପାଇଁ, ଆପଣ ପାଖରେ କ'ଣ ଧାନ ନାହିଁ? ଧାନ ଦେବୁ ନାହିଁ, ଖାଇବା ପାଇଁ ବି ଧାନ ନାହିଁ। ଏ ବର୍ଷ ଏତେ ଅସୁବିଧା ଲୋକ ପଡ଼ିଛନ୍ତି, ମାନେ କେବଳ ଟଙ୍କାକାରୀ ଚାଉଳ ଯେଉଁମାନେ ପାଉଛନ୍ତି ସେମାନେ ଚଳିବ, ଅନ୍ୟମାନେ ଚାଷୀମାନେ ସମସ୍ତେ ହଇରାଣ ହେଇଯିବେ। ଆଉ ଆମେ ଯେତେ ଚାଷୀ ଆଉ ବୀମା ଟଙ୍କା ନ ପାଇଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ। ଶୁଣୁଥିଲେ ସିଧାସଳଖ ଯାହା ଆମ ସହିତ ଚାଷୀ ଭାଇମାନେ ଆଲୋଚନା କରୁଥିଲେ, ଯେ ଗୋଟେ ପଟେ ସରକାର ଏପଟେ ନିଷ୍ପତ୍ତି ନେଉଛନ୍ତି ଯେ ଟୋକନ ବ୍ୟବସ୍ଥା କରାଯାଉଛି, ଚାଷୀ କ୍ରୟ ବିକ୍ରୟ କରିପାରିବ, ନିଜର ଧାନକୁ ବିକ୍ରୟ କରିପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ବର୍ଷ ବନ୍ୟାରେ ଯେତେବେଳେ ସମସ୍ତ ଚାଷ ଜମି ବର୍ତ୍ତମାନ ବନ୍ୟାରେ ନଷ୍ଟ ହୋଇଯାଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ବୀମା ମିଳିନି, ତ ପ୍ରଶ୍ନ ଉଠୁଛି ସରକାର ଏଠି କିଭଳି ଭାବରେ ମଣ୍ଡି ଖୋଲୁଛନ୍ତି? ତେବେ ବର୍ତ୍ତମାନ ଯାହା ଏଠାର ସ୍ଥିତି, ବର୍ତ୍ତମାନ ଚାଷୀ ଯେତେବେଳେ ତା'ର ବୀମା ପାଇନି, ତେବେ କିଭଳି ଭାବରେ ଟୋକନ ବ୍ୟବସ୍ଥା କରାଯାଉଛି ଏବଂ କାହାକୁ ନେଇକି ଧାନ ଦେବେ? ଯେତେବେଳେ ଘରେ ଧାନଟିଏ ନାହିଁ, ନିଜେ ଚଳିବା ପାଇଁ, ନିଜ ପରିବାର ପୋଷଣ କରିବା ପାଇଁ ଧାନଟିଏ ଅମଳ କରିପାରିନି, ତେବେ ଟୋକନ ବ୍ୟବସ୍ଥା କାହା ପାଇଁ? ତେବେ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି? ହଁ, ଆମେ ଢଅଁସର ପଞ୍ଚାୟତ, ଆମର ନଦୀ ନାଳ ଯାଇଛି, ତେଣୁ ଆମେ ଆଉ ଧାନ ମଣ୍ଡି ବୋଲି ସରକାର ଦେଉଛି, ଢଅଁସର ପଞ୍ଚାୟତ ମାଟି ଦେବେ, ଯଦି ଢଅଁସର ଚାଷୀ ଦେବେ, ଧାନ ତ ନାହିଁ। ତେଣୁ ମୁଁ ଗୋଟିଏ ଚାଷୀ, ମୁଁ ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଇ ଧାନ କାଟୁଛି, କାମ କରୁଛି, ଆଣିଲେ କ'ଣ ଦେବି, ମୁଁ ମୋର ପରିବାର ବଞ୍ଚେଇବି। ଆଉ ଧାନ ଏଠି କ'ଣ ଦେବୁ, ଧାନ କଟା ଆସିଲା, ତେଣୁ ଆମକୁ ଇନ୍ସୁରାନ୍ସ କମ୍ପାନୀରୁ ସରକାର ସାହାଯ୍ୟ କରନ୍ତୁ, ନହେଲେ ଆସନ୍ତା ଦିନ ଆମେ ରାସ୍ତା ରୋକ କରିବୁ। ତେବେ ଏବେ କ'ଣ ଆପଣଙ୍କ ମୁଖ୍ୟ ଦାବି କ'ଣ? ଆମର ମୁଖ୍ୟ ସରକାର ଆମେ ଯେଉଁ ଇନ୍ସୁରାନ୍ସ କରୁଛୁ ଆମ ଲୋନ୍ର, କି ସରକାର ଆମକୁ ଇନ୍ସୁରାନ୍ସ ଦେଉ, ଛାଡ଼ କରାଯାଉ। ତ
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ସମସ୍ତ ଚାଷୀ ଭାଇଙ୍କର ଗୋଟିଏ ଅଭିଯୋଗ, ଏପର୍ଯ୍ୟନ୍ତ ଚଳିତ ବନ୍ୟାରେ ନଷ୍ଟ ହୋଇଥିବା ଚାଷ ଜମି ଯାହାର ବୀମା ବା ଯାହାର କ୍ଷୟକ୍ଷତି ପୂରଣ ଏପର୍ଯ୍ୟନ୍ତ ସରକାର କରିପାରିନାହାନ୍ତି। ବିଭାଗୀୟ ଅଫିସର ନିଜର ଦାଖଲ ଚିଠା ଦାଖଲ କରିପାରିନାହାନ୍ତି, ସରକାରୀ ସ୍ତରରୁ କ୍ଷତିପୂରଣ ମିଳିନାହିଁ। ତେବେ ଆଗାମୀ ଦିନରେ ଯଦି ଏହା ଟୋକନ ବ୍ୟବସ୍ଥାକୁ ବନ୍ଦ କରାଯାଇ, ଯଦି ବୀମା ପ୍ରଥମେ ନ ଦିଆଯାଏ, ଲୋକଙ୍କର କ୍ଷୟକ୍ଷତି ପୂରଣର ତାଲିକା କରାଯାଇ ତାଙ୍କର ତାଲିକା ଅନୁସାରେ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆନଯାଏ, ତେବେ ଆନ୍ଦୋଳନ ଜୋର ଧରିବ ବୋଲି ଯାହା ଚାଷୀ ଭାଇ ଆମ ସହିତ ଆଲୋଚନା କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର କେବେ ଏ ଫସଲ ନଷ୍ଟର ବୀମା ସରକାର ଯୋଗାଇ ଦେଉଛନ୍ତି ଚାଷୀ ଭାଇମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କୀ ଧଅଁସୁର ପଞ୍ଚାୟତରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।